महादेव पुत्र मोहरे के जानी आपन को केते कौन कहीदेली जेबे भी मो आदिशक्ति कम आऊ माँ अधिक होइछिबे सेते बेले आपन मते क्षमा करिदेबे। चलो कलेश को फेरी जिबा कार्तिकेय एका थिबो इंद्रदेव ब्रह्मदेव वरदान रु श्यामला एवं रंभर जो पुत्र हेबो से अत्यंत बलशाली हेबो आउ एमितिरे शुंभ निशुंभ आमर परम शत्रु साजिछंती जदि जदि समस्त एकजुट होइगले तबे आम देवतांकर पराजय निश्चित। समस्यार गोटिए समाधान अछि। नारायण नारायण। प्रणाम देवर्षि, कौन उपाय अछि? शीघ्र कहतु ना। देवराज इंद्र, ब्रह्मंकर विवाह जेउ कन्यांक सह हेबाकु जाउछि से त अभिशप्ता। अभिशप्ता कन्या को विवाह करिछन्ति आपण, को विवाह करिछन्ति आपण। को अभिशाप? मो ना श्यामला, आउ मते अभिशाप मिलिछि जे विवाह परे मु महिषी साजि जिबि, महिषी साजि जिबि, महिषी साजि जिबि। जे विवाह परे मु महिषी साजि जिबि। आउ पुनि प्रत्येक दिन सूर्य उदय रु मध्यान जाए मु नारी रूपरे रहिबि।
ଦେଇଥିଲି, ପରନ୍ତୁ ଆପଣ ମୋ କଥା ଶୁଣିଲେ ନାହିଁ। କାର୍ତ୍ତିକେୟ ମୋ କଥା ତ ଶୁଣ ପୁତ୍ର, ହାଲୁଆ ତ ତୁମର ଅତି ପ୍ରିୟ। ନାଇଁ ମା, ମୋର ପସନ୍ଦ ନୁହଁ, କେତେ ଥର କହିବି। କେମିତି ପସନ୍ଦ ନୁହେଁ ତୁମର? ଯେତେବେଳେ ମୁଁ ତୁମ ପାଇଁ ପ୍ରଥମ ଥର ହାଲୁଆ ଆଣିଥିଲି ସେତେବେଳେ ତୁମେ କେବଳ 3.5 ବର୍ଷର ଥିଲ, ଆଉ ସେବେଠାରୁ ଏ ଯାଏଁ ତୁମେ ସବୁକୁ ମିଶାଇ 117 ଥର ହାଲୁଆ ଖାଇଛ ମୋ ହାତ ତିଆରି। ଆଉ ଅନ୍ତିମ ଥର ତୁମେ ଯେବେ ହାଲୁଆ ଖାଇଥିଲ ସେବେ ତୁମେ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥିଲ। ଆଉ ତୁମେ ମୋତେ କହିଥିଲ କେବେ ଆପଣଙ୍କ ଗୃହକୁ ନେଇ ଚାଲନ୍ତୁ ଆଉ ଗୃହକୁ ନେଇ ହାଲୁଆ ଖୁଆଇବେ, ମନେ ନାହିଁ ତୁମର? କ'ଣ ମା, ଆପଣଙ୍କର ତ ସବୁ ସ୍ମରଣ ଅଛି। ଆଦି ଶକ୍ତି ତୁମର ମାତା, ଶକ୍ତି ତୁମର ମାତା, ଶକ୍ତି ତୁମର ମାତା, ତାଙ୍କର ତ ସବୁ ସ୍ମରଣ ରହିବ, ତ ସବୁ ସ୍ମରଣ ରହିବ। କାର୍ତ୍ତିକେୟ, ହାଲୁଆ ପ୍ରସ୍ତୁତି ପାଇଁ ହଁ କହିଦିଅ। ତୁମରି ବାହାନାରେ ମୋ ମୁଖର ସ୍ୱାଦ ବି ବଦଳିଯିବ। ସେ କ'ଣ କି, ଯଦି ଘରେ ପିଲା ଥିବେ ତେବେ ପିଲାଙ୍କ ବାହାନାରେ ହୁଏତ ପତିଙ୍କୁ ସ୍ୱାଦିଷ୍ଟ ଭୋଜନ ମିଳିଯାଇଥାଏ। କାର୍ତ୍ତିକେୟ, ମାନୁଛି ଆମ ଭିତରେ ମନୋମାଳିନ୍ୟ ଅଛି, ପରନ୍ତୁ ଏହା ତ ଆବଶ୍ୟକ ନୁହେଁ ଯେ ସେ ମନୋମାଳିନ୍ୟ ସର୍ବଦା ଆମ ଉପରେ ପ୍ରଭାବ ପକାଇବ। ଆଉ ସମସ୍ୟା ବ୍ୟତୀତ ପୁଣି ଏକ ସତ୍ୟ ବି ଅଛି, ଯେ ମୁଁ ତୁମର ପିତା, ତୁମେ ବି ମୋ ପୁତ୍ର, ମୋ ପୁତ୍ର। ସେଇ ସମ୍ପର୍କରୁ ହାଲୁଆ ପ୍ରସ୍ତୁତି ପାଇଁ ହଁ କହିଦିଅ।